ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ଜେଜେବାପା ଯେତେବେଳେ ଚିକିଙ୍କୁ ଫୋନ କରୁଛନ୍ତି, ସେତେବେଳେ ଚିକିଙ୍କର ଫୋନ ଲାଗୁନି। ତାପରେ ଜେଜେବାପା ନିଧିଙ୍କୁ କହୁଛନ୍ତି, ଚିକି ବୋଉମା କୁଆଡ଼େ ଗଲେ କି? ଆଉ ତାପରେ ନିଧି ଜେଜେବାପାଙ୍କୁ କହୁଛନ୍ତି, ଭାଉଜ ଭାଇ ସହ ଆସିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲେ, ମୋତେ ଲାଗୁଛି ତାଙ୍କ ସହ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ତାପରେ ରୁହି ଜେଜେବାପାଙ୍କୁ କହୁଛନ୍ତି, ସେ ଚିକି ତ ଗୋଟେ ସେଲ୍ଫି ସିନା, ସେଥିପାଇଁ ସେ କିଛି ଗୋଟେ କାମ ଦେଖି ରହିଯାଇଥିବ। ରୁହିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଜେଜେବାପା ଆଉ ନିଧି ଗୋଟେ ପ୍ଲାନ୍ କରୁଛନ୍ତି। ଆଉ ଜେଜେବାପା କହୁଛନ୍ତି, ମୋତେ ବାନ୍ତି ଲାଗିଲାଣି। ତାପରେ ରାମ ଗାଡ଼ିକୁ ଅଟକାଉଛନ୍ତି ଆଉ ଜେଜେବାପା ବାନ୍ତି ହେବାର ଆକ୍ଟିଂ କରି କହୁଛନ୍ତି, ମୁଁ ଗାଡ଼ିର ଆଗ ସିଟ୍ରେ ବସି ଏସି ପବନ ଖାଇବି। ଆଉ ତାପରେ ରୁହି କହୁଛନ୍ତି, ଅଜା ମୁଁ ବା ଆଗ ସିଟ୍ରେ ବସିଛି। ତାପରେ ଜେଜେବାପା ରୁହିଙ୍କୁ କହୁଛନ୍ତି, ମୁଁ ପଛ ସିଟ୍ରେ ବସିଲେ ମୋର ବାନ୍ତି ହେଇଯିବ। ଏମିତି କହିକି ଜେଜେବାପା ଆଗ ସିଟ୍ରେ ବସୁଛନ୍ତି ଆଉ ରୁହି କିଛି ନ କରିପାରି ରାଗରେ ଜଳି ଯାଉଛନ୍ତି ଆଉ ଶେଷରେ ଯାଇ ଗାଡ଼ି ପଛ ସିଟ୍ରେ ବସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜେଜେବାପା ଯୋଉ କାମ କଲେ ଆପଣମାନଙ୍କୁ ଭଲ ଲାଗିଲା କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।